ଲୁଟ୍ର ନୂଆ ତରିକା, ସୁଟ୍ବୁଟ୍ ପିନ୍ଧି ଆସିଥିଲା ଲୁଟେରା। ଲୁଟ୍ ପୂର୍ବରୁ ଦେଲା ଆୟକର ଅଧିକାରୀଙ୍କ ପରିଚୟ, ଫସର ଫାଟିଲା ଲୁଟେରାଙ୍କ ଯୋଜନା। ପୋଲିସର ସ୍ପେଶାଲ ସ୍କ୍ୱାର୍ଡ ପଞ୍ଝାରେ ହାଇଟେକ୍ ଲୁଟେରା। ଦେଖନ୍ତୁ ଏ ସିସିଟିଭି ଭିଜୁଆଲ୍କୁ, ଯେଉଁଠି ଲୁଟ୍ ପାଇଁ ପୁରା ସୁଟ୍ବୁଟ୍ରେ ଆସିଥିଲା ଲୁଟେରା ବିଶାଲ ରାଜକୁମାର। ଆୟକର ବିଭାଗ ଅଧିକାରୀଙ୍କ ପରିଚୟ ଦେଇ ସୁନା ଦୋକାନରେ ବୁଲାଉଥିଲା କଳାକନା। ଦୃଶ୍ୟ ଗତ 30 ତାରିଖର ଝାରସୁଗୁଡ଼ା ସହରରେ ଥିବା ଓମ୍ ସାଇରାମ ଜୁଏଲର୍ରୁ ହୋଇଥିଲା ଲକ୍ଷାଧିକ ଟଙ୍କା ଲୁଟ୍। ନିଜକୁ ଇନକମ୍ ଟ୍ୟାକ୍ସ ଅଫିସର ପରିଚୟ ଦେଇ NEFT ମାଧ୍ୟମରେ 1,69,000 ଟଙ୍କା ପେମେଣ୍ଟ ହୋଇଥିବା ଏକ ମେସେଜ୍ ଦେଖାଇ ସୁନା ଗହଣା ନେଇ ଫେରାର ହୋଇଯାଇଥିବା ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକୁ ନେଇ ଅଭିଯୁକ୍ତକୁ ଗିରଫ କରିଛି ସ୍ପେଶାଲ କ୍ୱାର୍ଡ। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଏ ଦୃଶ୍ୟରୁ ସ୍ପଷ୍ଟ ଜାଣିହେଉଛି, ହାଇଟେକ୍ ଲୁଟେରା ଜଣକ ସୁଟ୍ବୁଟ୍ ପିନ୍ଧି ନାମିଦାମୀ ଏକ ଭଡ଼ା କାର୍ରେ ସାଇରାମ ଜୁଏଲର୍ ସାମ୍ନାରେ ଓହ୍ଲାଇ ଦୋକାନୀକୁ ବିଶ୍ୱାସ ଜନ୍ମାଇବାରେ ସଫଳ ହୋଇ ସୁନା ଗହଣା ନେଇଯାଇଥିଲେ। ପରେ ଦୋକାନର ମାଲିକ ବ୍ୟାଙ୍କ ଖାତାକୁ ଟଙ୍କା ଆସିନଥିବା ଜାଣି ଝାରସୁଗୁଡ଼ା ଥାନାରେ ଏତଲା ଦେବା ପରେ ପୁଲିସ ଏ ନେଇ ଖୋଲତାଡ଼ ଆରମ୍ଭ କରିଦେଇଥିଲା। ଦୁପହରକୁ 1 ବଜେ ଏକ ବଡ଼ ହଣ୍ଡା କାର୍ ଆକେ ଦୋକାନକେ ସାମ୍ନେ ରୁକା, ବଢ଼ିଆ ସୁଟ୍ ବୁଟ୍ ପହନକେ ଏକ ବଢ଼ିଆ ଆଦମୀ ଅଫିସର ଜେସା ଦିଖ ରହା ଥା ଆୟା, ବୋଲା ମେରେ ସାଲେ କା ଏଙ୍ଗେଜମେଣ୍ଟ ହେ ତୋ ଏଙ୍ଗେଜମେଣ୍ଟ କେ ରିଙ୍ଗ ଚାହିଏ, ଦୋ କପଲ ରିଙ୍ଗ, କପଲ ରିଙ୍ଗ ଦିଖାଏ, ବହୁତ ସାରା ପସନ୍ଦ କିଆ, ଫିର ବୋଲେ ଏକ ଚେନ୍ ବି ଲଗେଗା ଏଙ୍ଗେଜମେଣ୍ଟ ମେ, ତୋ ଏକ ଚେନ୍ ବି ପସନ୍ଦ କିଆ। ଟୋଟାଲ ୱେଟ ହୁଆ 32 ଗ୍ରାମ୍ସ, ଆମାଉଣ୍ଟ ହୁଆ 1,69,000। ପେମେଣ୍ଟ କରକେ ହମକୁ ମେସେଜ ଦିଖା ଦିଆ କି ଦେଖି ହମ ପେମେଣ୍ଟ କରି ଦିଏ ହେଁ, ମୈନେ ଦେଖା ଉସକା ଆକାଉଣ୍ଟ ସେ ପେମେଣ୍ଟ ଜେସା ମେସେଜ ଆତା ହେ, ବ୍ୟାଙ୍କ କା ୱେସା ମେସେଜ ଥା, ମେ ସର ଫରୱାର୍ଡ କରି ଦିଜିଏ। ଫିର ଅଗଲେ ଦିନ ସବେରେ ହମ ଗଏ ବ୍ୟାଙ୍କ ମା ଷ୍ଟେଟମେଣ୍ଟ ଲେନେ କେ ଲିଏ, ତ ବ୍ୟାଙ୍କ ବାଲା ବୋଲା ନାଇଁ ସର ଇଏ ଫ୍ରଡ୍ ମେସେଜ ହେ, ଏସା କୁଛ ହୁଆ ନାଇଁ ହେ। ବେଙ୍ଗଲୋରରୁ ଏହି ବହୁଚର୍ଚ୍ଚିତ ଠକ ବିଶାଲ ରାଜକୁମାର ନିଲେଜକୁ ସ୍ୱତନ୍ତ୍ର ସ୍କ୍ୱାର୍ଡ ଦ୍ୱାରା ସମ୍ବଲପୁର ପୁଲିସକୁ ହସ୍ତାନ୍ତର କରାଯାଇଥିଲା। ଜଣେ MBA ଛାତ୍ର ଭାବେ ସୁନା ଦୋକାନକୁ ଟାର୍ଗେଟ୍ କରୁଥିଲା ରାଜକୁମାର। ଦେୟ ପ୍ରଦାନ ସମୟରେ ସେ ଅନଲାଇନ୍ ପେମେଣ୍ଟ ପାଇଁ ଜିଦ୍ କରିବେ ଏବଂ ସେମାନଙ୍କୁ ଟଙ୍କା ଡେବିଟ୍ରେ ଏକ ଜାଲ୍ ବାର୍ତ୍ତା ଦେଖାଇବେ। ସେ ପ୍ରାୟତଃ 5-ଷ୍ଟାର ହୋଟେଲରେ ରୁହନ୍ତି ଏବଂ ଯାତ୍ରା ପାଇଁ ବିମାନ ବ୍ୟବହାର କରୁଥିଲେ। ତେବେ ଅନ୍ୟପଟେ ଦିନକୁ ଦିନ ବଢ଼ିବାର ଲାଗିଛି ସାଇବର ଅପରାଧ, କିନ୍ତୁ ଏହାରି ଭିତରେ ଭୁବନେଶ୍ୱର ଏକ ଦାମୀ ହୋଟେଲରୁ ହାଇଟେକ୍ ଲୁଟେରାକୁ ଧରିଲା ପୋଲିସର ସ୍ପେଶାଲ ସ୍କ୍ୱାର୍ଡ। ଗିରଫ ପରେ ସମ୍ବଲପୁର ପୋଲିସକୁ ହସ୍ତାନ୍ତର କଲା ସ୍ପେଶାଲ ସ୍କ୍ୱାର୍ଡ। ଗିରଫ ହାଇଟେକ୍ ଲୁଟେରା ଜଣକ କେବଳ ଝାରସୁଗୁଡ଼ା କି ସମ୍ବଲପୁର ସୀମିତ କି ଅନ୍ୟ କେଉଁ କେଉଁ ସ୍ଥାନରୁ ସୁନା ଦୋକାନୀକୁ ଚୂନ ଲଗାଇଛି ତା'ର ଖୋଲତାଡ଼ କରୁଛି ପୋଲିସ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ଭୁବନେଶ୍ୱରରୁ ସନ୍ତୋଷ ଜେନା ଓ ରସମ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।